ନମସ୍କାର, ମୁଁ ତନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଆଜି ଆମେ ଏ ଭିଡ଼ିଓରେ କିଛି ଅମୂଲ୍ୟ କଥା ଜାଣିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ କାହାଣୀ ମାଧ୍ୟମରେ ସେ କଥା କହିବି। ସଫଳତାର ରହସ୍ୟ। ଥରେ ଜଣେ ବ୍ୟକ୍ତି ଜଣେ ସାଧୁଙ୍କୁ ପଚାରିଲେ, ସଫଳତାର ରହସ୍ୟ କ'ଣ? ସାଧୁ ଜଣକ କହିଲେ, ତମେ କାଲି ମୋତେ ନଦୀ ପାଖରେ ଦେଖା କର। ତା ପରଦିନ ତାହା ହିଁ ହେଲା। ତାପର ସାଧୁ ଜଣକ କହିଲେ, ମୋ ସହିତ ନଦୀ ଭିତରକୁ ଚାଲ। ବ୍ୟକ୍ତି ସାଙ୍ଗରେ ନଦୀ ଭିତରକୁ ଚାଲିଲେ। ସେମାନେ ଆଗକୁ ବଢ଼ି ଚାଲିଲେ। ଯେତେବେଳେ ପାଣି ବେକ ପର୍ଯ୍ୟନ୍ତ ହେଲା, ହଠାତ୍ ସାଧୁ ସେହି ବ୍ୟକ୍ତିର ମୁଣ୍ଡକୁ ଧରି ପାଣିରେ ବୁଡ଼ାଇ ଦେଲେ। ବ୍ୟକ୍ତି ଜଣ ବାହାରକୁ ଆସିବା ପାଇଁ ଚେଷ୍ଟା କଲେ, କିନ୍ତୁ ସାଧୁ ବହୁତ ଶକ୍ତିଶାଳୀ ଥିଲେ। ତାକୁ ସେଇ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ, ଯେଉଁ ପର୍ଯ୍ୟନ୍ତ ସେ ପୁରା ଚେଷ୍ଟା ନ ଲଗେଇଛି। ଏଥର ସାଧୁ ବ୍ୟକ୍ତି ମୁଣ୍ଡ ବାହାରକୁ ଛାଡ଼ିଲେ। ବ୍ୟକ୍ତି ବାହାରିଲା ପରେ ଖାସି ଖାସି ବହୁତ ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ଏଥର ସାଧୁ ପଚାରିଲେ, ଯେତେବେଳେ ତମ ମୁଣ୍ଡ ପାଣିରେ ଥିଲା, ତମେ ସେତେବେଳେ କ'ଣ ଚାହୁଁଥିଲ? ବ୍ୟକ୍ତି କହିଲା, ନିଶ୍ୱାସ ନେବାକୁ ଚାହୁଁଥିଲି। ସାଧୁ କହିଲେ, ଏ ହେଉଛି ସଫଳତାର ରହସ୍ୟ। ତମେ ଯଦି ସଫଳତା ପାଇଁ ପୁରା ଚେଷ୍ଟା ଲଗାଇବ, ଯେମିତି ପାଣିରେ ମୁଣ୍ଡ ଥିଲାବେଳେ ନିଶ୍ୱାସ ନେବା ପାଇଁ ଲଗାଇଥିଲ, ତେବେ ଯାଇ ତୁମକୁ ସଫଳତା ମିଳିବ। ଆଉ କୌଣସି ସଫଳତାର ରହସ୍ୟ ନାହିଁ। ତେଣୁ ସଫଳତା ପାଇଁ ଚେଷ୍ଟା ଓ ଧ୍ୟାନ ଅତ୍ୟନ୍ତ ଆବଶ୍ୟକ। ଯିଏ ସଫଳତା ହାସଲ କରିବାକୁ ଚାହୁଁଛି, ତା ପାଖରେ କଠିନ ଚେଷ୍ଟା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଧ୍ୟାନ ଏବଂ ଚେଷ୍ଟା ରହିବ, ତୁମକୁ ସଫଳତା ପାଇଁ କେହି ରୋକିପାରିବେ ନାହିଁ। ଯଦି ଏହି କାହାଣୀ ମଧ୍ୟରେ କିଛି ଅମୂଲ୍ୟ ବାଣୀ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର ଓ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।